ଆଜିର ବିଜେଡି ସରକାରର ପତନ ପରେ ଶ୍ରୀମନ୍ଦିର ଚାରିପଟୁ ଖୋଲାହେଲା ଲାଇଟ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ସମୟରେ ଶ୍ରୀମନ୍ଦିର ଏବଂ ଏହାର ଚାରିପାଖକୁ ସମ୍ପୂର୍ଣ୍ଣ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିଲା। ପ୍ରକଳ୍ପ ଲୋକାର୍ପଣ ସମୟରେ ଶ୍ରୀମନ୍ଦିର ଚାରିପଟେ ବଡ଼ ବଡ଼ ଫୋକସିଂ ଲାଇଟ୍ ଲଗାଯାଇଥିଲା, ଯାହାଫଳରେ ରାତିରେ ବି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ଦୂରକୁ ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା। କିନ୍ତୁ ରାଜ୍ୟରେ ବିଜେଡି ସରକାର କ୍ଷମତାଚ୍ୟୁତ ହେବା ପରେ ଏହି ଆଲୋକୀକରଣ ବ୍ୟବସ୍ଥାକୁ ବନ୍ଦ କରି ଦିଆଯାଇଛି। ଆଉ ପୂର୍ବଭଳି ଶ୍ରୀମନ୍ଦିର ଆଲୋକମାଳାରେ ଝଲସୁ ନାହିଁ। ଜାଣିଶୁଣି ଠିକାଦାର ଏଭଳି ଆଲୋକୀକରଣ ବ୍ୟବସ୍ଥାକୁ ବନ୍ଦ କରିଦେଇଛନ୍ତି ଓ ଲାଇଟ୍ ସବୁ ଖୋଲି ନେଇଯାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଶୁଣିବାକୁ ମିଳିଛି 4 ତାରିଖ ଫଳାଫଳ ଘୋଷଣା ପରେ ଏହି ଲାଇଟ୍କୁ ଲଗାଇଥିବା ଠିକାଦାର ଖୋଲି ନେଇଛନ୍ତି। ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। 4 ଦିନ ପୂର୍ବରୁ ପୁରା ଲାଇଟ୍ ଜଳୁଥିଲା, ଆଜି ପୁରା ଅନ୍ଧାର। ମାନେ ଇଏ କ'ଣ ମହାପ୍ରଭୁଙ୍କ ସହିତ ଏଇଟା ଗୋଟେ ଖେଳ ନା କ'ଣ? ସରକାର କିଏ ନୂଆ ଆସିବ, କିଏ ପୁରୁଣା ଯିବ, ଏମିତି ତ ବଦଳିବ, ସେମିତି ତ କିଏ ମାନେ କୌଣସି ସରକାର ଷ୍ଟିକ୍ ରହିବନି, ସବୁ ବଦଳିବ। କିଏ ହାରିବ କିଏ ଜିତିବ ଏଇଟା ଚାଲିଥିବ। କିନ୍ତୁ ଇଏ ଯେଉଁ ମନ୍ଦିର ସମ୍ମୁଖରେ ଯେଉଁ ଲାଇଟ୍ ଗୁଡ଼ାକ ରହିଲା, ହଠାତ୍ ଏବେ ଦେଖିଲା ବେଳକୁ ଭାନ୍ ସେ ଲାଇଟ୍ ନାହିଁ, ଚାରିଆଡ଼େ ଅନ୍ଧାର, ଏଇଟା କ'ଣ? ଏଇଟା ଆପଣମାନେ ତାହେଲେ ନିଜର TRP ବଢ଼ାଇବା ପାଇଁ କରିଥିଲେ। ଆଜି ଆପଣଙ୍କ ଯେମିତି TRP କମିଗଲା, ଆପଣ କ'ଣ କହିଲେ ଲାଇଟ୍ ଖୋଲିଲେ? ବହୁତ ବଡ଼ ଦୁଃଖ ପରିତାପର ବିଷୟ, ଏ ସରକାର ଯେଉଁ BJD ସରକାର ଆଜି ରାଜ୍ୟରୁ ମାନେ 4.5 କୋଟି ଓଡ଼ିଆମାନେ ବରଖାସ୍ତ କଲେ ବୋଲି ଯେଉଁ ଶ୍ରୀମନ୍ଦିର ଆଗରେ ଆମର ଯେଉଁ ଲାଇଟ୍ ଲାଗିଥିଲା ତାକୁ ବି କାଢ଼ିନେଲେ, ଇଏ କି ସରକାର? ମାନେ ନିଜକୁ ଆମକୁ ଦୁଃଖ ଲାଗୁଛି, ପୁରୀର ଆମେ ଜଣେ ସାଧାରଣ ଜନତା ହିସାବରେ କହୁଛୁ, ଏ ଲାଇଟ୍ଟାକୁ କାଢ଼ି ନେଇଗଲେ, ବହୁତ ଦୁଃଖ ଲାଗୁଛି। ଏ ସରକାର କ'ଣ ରହିଛି, କ'ଣ ମାନେ ଇଏ କ'ଣ ରାଜ୍ୟର ବିକାଶ କରୁଥିଲା? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।